ହଁ ଗଲା ତାର ଦେଖା ସାକ୍ଷାତ ନାହିଁ ପଇସା ପତ୍ର ବାକି ନେଇଗଲା ଆରେ ତ ପଇସା ପତ୍ର ହଁ ଅର୍ଜୁନା ମୋ ପଇସା ବିଷୟରେ ଦେଖା ନାହିଁ କଣ ତୁ ଆଜି କଣ କୁଆଡେ ଯାଇଥିଲୁ କୁଆଡେ ଆରେ ଟିକେ କାମ ଧନ୍ଦା ହଉଥିଲା ତ ଟିକେ ସାଇଡ ଫାଇଡ ଉପରେ ଆଉ ଯାଇପାରିଲିନି କଣ କରିବା ସେଇ ହିସାବରେ ରହିଲି ଆଉ ଟିକେ ସେଇ ହିସାବରେ କଣ ରହିଲୁ ପଇସା ଟା 47,000 ଟଙ୍କାର ସଉଦା ବାକି ନେଇଗଲୁ କହିଲୁ ବୁଧବାର ଅଛି ବାହାଘର ଅଛି ଭୋଜି ଅଛି କହିକିରି ନେଇଗଲୁ ସଉଦାଟା ନେଇକି ଯାଇ ସିଆଡେ ଘରେ ଆରେ ଫୋନ ପେ ଟା ଖରାପ ହେଇଯାଇଛି ରେ ଟିକେ କଣ କରିବା ଅର୍ଜୁନା ଟିକେ ଫୋନ ପେ ଟା ଫୋନ ପେ ଖରାପ ହେଇଗଲା ଆସିକି ଦେଖି ଦୋକାନ ବୁଝିବ ସେ କଥା ବସି ଉଠେଇ ଦଉନି ରାଉର ହଉଛି ଆମର ଚିହ୍ନା ପଡୁଛି ଦୋକାନ ସେ ଗୋଟେ ବାଛି ବାଛି ସଉଦା ବାଛି ବାଛି ଆରେ କଣ ମୁଁ ଖାଇକିରି କଣ କୁଆଡେ ପଳେଇ ଯାଉଛି ତୁ ଏମିତି କଥାବାର୍ତ୍ତା କଣ ମତେ 10 ଥର କହୁଛୁ ମୁଁ ତୁ ମାନେ ତୁ ମତେ କହିଥିଲୁ ସାହାଯ୍ୟ କରିବା କଥା ମୁଁ କହିଲି ହଁ କିଛି ଟାଇମ ନେଇକିରି କହିଦେଇଥିଲି ଦେବି ବୋଲି ଫୋନ ପେ ଟା ଖରାପ ହେଇଯାଇଛି କି ଫୋନ ପେ ମତେ ଦେଖୁଛୁ ଫୋନ ପେ କି କଥା ଇଏରେ ପଇସା ଆରେ କଣ ଆମେ ପଇସା ବାକି ପଇସା ଦେବୁ ମତେ ଫୋନ ପେ ଦେଖଉଛୁ ସେ ଅମୁକ ଦେଖଉଛୁ ସମକ ଦେଖଉଛୁ ଦୋକାନ ଛାଡିବ କି ମୁଣ୍ଡ ଖାଇଯାଉଛି ମୁଁ ଦୋକାନକୁ ଆରେ ଯାଉଛି ଆମେ କଣ ବାକି ନବା ଲୋକ ତୁ ଜାଣିଛୁ ଆମେ ବାକି ନବା ଲୋକ ଫୋନ ପେ ଟା ଖରାପ ହେଇଯାଇଛି ଆମେ ତତେ ଦେଇଦବୁ ଟିକେ ଫୋନ ପେ ଟା ମୋବାଇଲ ଟା ତିଆରି ଦେଲା ପରେ ଫୋନ ପେ ରେ ଟିକେ ଖରାପ ମୋବାଇଲ ଟା ହେଇଯାଇଛି ଫୋନ ପେ କିଛି କାମ ନାହିଁ କ୍ୟାସ୍ ଦଉଛି ଦବା ଆଉ ଟିକେ ଟାଇମ ନିଏ ଟିକେ ଦବା ଆଉ କାହିଁ ବ୍ୟସ୍ତ କାହିଁକି ହଉଛୁ ଆରେ ଦବା ବୋଲି କେତେବେଳେ ତମକୁ କହୁଛନ୍ତି ଭାଇ ତତେ ଭଲରେ କହୁଛି ଦେଇଦେ ନହେଲେ ଭାଇ ଗାଁରେ ସଭା ବସିବ ଆଉ ଆରେ ସଭା କଣ ବସିବ ସେମିତି କଥାକୁ ସଭା ବସିଲେ ମୁଁ ବି ତତେ କହିବି ଯେ ମୁଁ ଜାଣିନି ତୁ କଣ କରିବୁ ହଉ ତାହେଲେ ମୁଁ ଯାଉଛି ଆଉ ଅର୍ଜୁନା ଆରେ ବ ଆରେ ଆମେ ଶୁଣୁ ବ